ଲାଗୁଛି। ନୂଆ ଗ୍ରାଇଣ୍ଡରଟାକୁ ଭାଙ୍ଗି ଦେଲା ଏ ଠାକୁରେ। କଣ ଆଉ କହିବି। ଫୁଲ ଫୁଲ କୁଆଡେ ଗଲ ବା? ନେଲ କ୍ଷୀର ଟିକେ ଗରମ କରିଦେଲ, ଭାରି ଦୁର୍ବଳ ଲାଗୁଛି। ଏ ଠାକୁର ଘରେ ଅଛି ବା। ଆରେ ଠାକୁରଙ୍କୁ ଟିକେ ବୁଦ୍ଧି ମାଗ ପୁଅ ପାଇଁ। କି ପୁଅ ଜନ୍ମ କରୁଛ ଯେ ତା ମୁଣ୍ଡ ଟିକେ ବୁଦ୍ଧି ସୁଦ୍ଧି ହେଲେ ନାହିଁ। ମୁଁ କାହିଁକି ମାଗିବି? ତମେ ଟିକେ ମାଗୁନ। ସେ କଣ ଖାଲି ମୋ ପୁଅ? ଥାଉ, କଣ ଟିକେ ପୁଅକୁ କହିଲେ ମାର ତ ଆରମ୍ଭ ହେଇଯାଉଛି ଓକିଲାତି ଆଉ। କାହାକୁ କହିବି, ମାକୁ ନା ପୁଅକୁ? ହେ ଭଗବାନ, ଉଠେଇ ନିଅ ହେ। କାହାକୁ ଉଠାଇ ନବ? ନା ନା, କାହାକୁ ଉଠାଇ ନବ? କୁହ, କିଏ ସେ? ନାହିଁ ପ୍ରିୟତମା, ସେମିତି କିଛି ନାହିଁ। ଉଠାଇ ନିଅ ମାନେ ଇଏ ମତେ ଉଠାଇ ନିଅ। ମୁଁ ସେ କଥା ବା ଭଗବାନଙ୍କୁ କହୁଥିଲି। କଥା ବୁଲାଅ ନାହିଁ, ମୁଁ ଠିକ ଶୁଣିଛି। ଖାଲି ହାତରେ ଧରା ପଡୁ, ତାର ଦିନକୁ ମୋର ଦିନେ, ସେତେବେଳେ ମତେ ଚିହ୍ନିବ। ଇଏ ଫୁଲ ରାଗିଗଲା କି? ନିଅ ବା, ଏ କ୍ଷୀରଟା ନିଅ। ଟିକେ ଗରମ କରି ଆଣିଲ, ଭାରି ଦୁର୍ବଳ ଲାଗୁଛି। ଟିକେ ଗରମ କ୍ଷୀର ପିଇଦେଲେ ଟିକେ ଶକ୍ତି ଲାଗିବ। ହଉ ଦିଅ। ହେଇଟି କହି ଦଉଛି, ମୋଠୁ କିଏ ଖରାପ ହେବେନି ଯେ। ମୋର ଅସଲ ରୂପ ଦେଖିବ। ଇ ବେଳାରେ ମଣିଷ ଘରକୁ ଆଇଲା ଯେ ଇଆଡୁ ସିଆଡୁ ସବୁବେଳେ ମଣିଷ ଶୁଣିଲା। କ୍ଷୀର ଗରମ କରି ପିଇବାକୁ କହିଲେ ଗାଳି ଶୁଣିବ, ଡାକିଲେ ଶୁଣିବ। ବାପା, ମୁଁ ଲୁଚିକି ପଳାଏ ଆଉ, ନହେଲେ ତାଙ୍କ ମୁଣ୍ଡକୁ କଣ ଜୁଟିବ ମତେ ପଚାରିକି ପୁଣି 2-4ଟା କୁଟି ଦେବେ। ତାଙ୍କର ବେଳେ ବେଳେ ମୁଣ୍ଡ କାମ କରୁନି। ଇଏ ବାପ ଚିଣ୍ଟୁ, ବାବୁ କୁଆଡେ ଯାଇଥିଲ? ଆଜ୍ଞା ବାପା। ବାପା, ବାବୁ ଗଲ ଟିକେ ଠାକୁର ଘରେ ଠାକୁରଙ୍କୁ ଟିକେ ବୁଦ୍ଧି ମାଗିବ। ଏ ବାପା, ତମେ ଯାଇ ମାଗୁନ ତମ ପାଇଁ, ମୁଁ କାହିଁକି ମାଗିବି? ମୁଁ ମୋର ଜବାବ ଦଉଛୁ। ଏ ବାପା, ମତେ କାହିଁ ମାରୁଛ ଯେ? ମୁଁ କଣ କଲି? ମୁଁ କଣ କଲି ଯେ ବାପା? ଆରେ ମୂର୍ଖ, ମୋ ପାଇଁ ନୁହଁ, ତୋ ପାଇଁ ବୁଦ୍ଧି ମାଗିବୁ କହିଲି। ସରି ବାପା, ସରି। ମତେ ମାରିବା ପାଇଁ ତମକୁ ତ ବାହାନା ଦରକାର। ଆଉ ଯା ଧୀରେ କିନେ ଯା, ଠାକୁରଙ୍କୁ ବୁଦ୍ଧି ଟିକେ ମାଗେ। ଠାକୁରେ, ତୁମେ ଦିନରୁ ରାତି କରୁଛ, ରାତିରୁ ଦିନ କରୁଛ, ହେଲେ ତୁମେ ମୋ ବାପା ମୁଣ୍ଡରେ ବୁଦ୍ଧି ଦେଲନି କେମିତି? ଆଜିଠାରୁ ଟିକେ ବୁଦ୍ଧି ଦିଅ। ସବୁବେଳେ ଖାଲି ମତେ ଫୁଟବଲ ବାଗିଆ ମାରୁଛନ୍ତି ଏ ଠାକୁରେ। ହଉ ଠାକୁରେ, ମୁଁ ଆସୁଛି, ମୋ ଦୁଃଖ ଟିକେ ବୁଝିବ। ଗରମ କ୍ଷୀର, ମୁଁ ଯାଏ ଟିକେ ପିଇଦେବି ଆଉ। ଚିଣ୍ଟୁ, ଆରେ ଧନ, ବାପାଙ୍କୁ ଟିକେ ଗରମ କ୍ଷୀରଟା ଦେଇଦେଲୁ, ବାପା ପିଇବେ। କଣ କରିବି? କ୍ଷୀର ତ ମୁଁ ପିଇ ଦେଇଛି, ବାପା ଜାଣିଲେ ମତେ ମାରିବେ ଆଉ। ଯାଉଛି ପାଣି ମିଶେଇ ଦେବି ଆଉ କ୍ଷୀର ଗରମ କରିକି ଦେଇଦେବି, ବାପା ଜାଣିପାରିବେ ନାହିଁ ଆଉ। କି ବୁଦ୍ଧି ମୋର! ଥ୍ୟାଙ୍କ ୟୁ ଭଗବାନ। ବାପାଙ୍କ ପାଇଁ ବୁଦ୍ଧି ମାଗିଥିଲି, ମତେ ସାଙ୍ଗେ ସାଙ୍ଗେ ଦେଇଦେଲ। ଥ୍ୟାଙ୍କ ୟୁ ଭଗବାନ, ଆଇ ଲଭ୍ ୟୁ ଭଗବାନ। ବାପା, ଏ କ୍ଷୀର ନିଅ। ये क्षीर ना गरम पानी? फुल, ये क्षीर ना गरम पानी मत देइछ पीवा पई? नाई बा, क्षीर देइछि पीवा पई। तम मुंड काम करूनी की? हालो बाऊ, बेले बेले बापांग मुंडटा काम करनी आउ, नले मते डाकी की काई बाडंते। ए टोकाडा क्षीर पी देइछि आउ, क्षीर पी की गरम पानी मिसै के मते देइछि। चिंटू, बाबू चिंटू, आइले बाबू पाखकू। आज्ञा बापा। बाबू,
ବାପାକୁ ଗରମ ପାଣି ଦେଇଛି ପିଇବା ପାଇଁ। ନାଇଁ ବାପା ନାଇଁ, ବାପା ମତେ କାହିଁ ମାରୁଛ ଯେ? ବାପାକୁ ଗରମ ପାଣି ମିଛ କହୁଛୁ? କୁଟି ଦେବି ଫୁଟବଲ ବାଇକା ମାରିକିରି। ଏ ବାପା ମୁଁ କଣ କରିବି? ବାପା ନାଇଁ, ବାପା ମୋର ଭୁଲ ହେଇଗଲା। ତମେ ତ କହିଲ ଠାକୁରକୁ ବୁଦ୍ଧି ମାଗିବା ପାଇଁ, ମୁଁ ଠାକୁରକୁ ତ ବୁଦ୍ଧି ମାଗିଲି। ମୁଁ କଣ ଜାଣିଛି ଠାକୁର ସାଙ୍ଗେ ସାଙ୍ଗେ ବୁଦ୍ଧି ଦେଇଦେବେ ବୋଲି? ମୁଁ ତ କ୍ଷୀର ପିଇ ଯାଇଥିଲି, କ୍ଷୀର ପିଇଲେ ତ ବାଡେଇବ, ତମେ କଣ ପିଇବ? ତମକୁ ସେଥିପାଇଁ କ୍ଷୀରରେ ଗରମ ପାଣି ମିଶେଇ ଗରମ କରି ଦେଇଦେଲି ଆଉ। ବାପାକୁ ମିଛ କହୁଛୁ? କୁଟି ଦେବି, ଦର କୁଟା କରିଦେବି। ବାପା ସରି ସରି, ଆଉ କେତେ କୁଟିବ ମତେ? ବାପା ମୁଁ ତମ ନିଜ ପୁଅଟି, ମୁଁ ଯାଉଛି ବାପା, ଦୌଡ଼ିବି ଆଉ। ଚିଣ୍ଟୁ ରହିଯା ରହିଯା ଚିଣ୍ଟୁ। ନାଇଁ ବାପା ନାଇଁ, ବାପା ଯାଉ। ଚିଣ୍ଟୁ ରହିଯା।